ଆସ ଦେଖ ମୁଁ କଣ ଆଣିଛି। ଦେଖ ମୁଁ ଆମ୍ବ ଆଣିଛି। ୱାଓ ଆମ୍ବ ଦେଖ ନିଅ ଆମ୍ବ ନାଳ କାଟିକି ଦିଅ। ତୋ ଠାରୁ ନିଜର ମୋ କିଏ ଅଛି ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି। ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା ଘରୁଟେ ତୁ ମତେ ଭଲ ପାଇଯା।